नमस्कार रायगड़ा आरजेडी रोटीन चैनल को आपण मानको स्वागत। रायगड़ा शहर रो प्रमुख विद्यालय मध्य रे जीबीएम उच्च विद्यालय अन्यतम। तेबे एही विद्यालय रे सफाई ऊपर दृष्टि देबा पई पौर परिषद कार्यालय को बारंबार अभियोग करिया परे मध्य कोनोसी कार्यानुष्ठान ग्रहण करा जाय नथिला। विद्यालय सम्मुख रास्ता रे पड़िथिया बाली गोड़ी सह सेफ्टी टंकी सफाई करिया पई एक मास हेब निवेदन करा जायथिला। तेबे एसआई महोदय एहा को कर्णपात करिनथिले। तेणु आज विद्यालय प्रधान शिक्षयित्री निहारिका बेड़िका नेतृत्व में समस्त शिक्षक शिक्षयित्री रायगड़ा पौर परिषद कार्यालय को जाई पी बालराज को प्रश्न करथिले। शिक्षकों प्रतिवाद परे विद्यालय रे सफाई कार्य आरंभ होइथिबा जणा पड़िछि। मो नाम होछि निहारिका बेड़िका, मो जीबीएम हाई स्कूल रो हेड मिस्ट्रेस। ଆଜି କ'ଣ ପାଇଁ ଏଠିକି ଆସିଛନ୍ତି ଏବେ ଏତେ ସବୁ? ଆକ୍ଚୁଆଲି ଆମେ ଏଇଠି ସମସ୍ତେ ଆଜି ଆସିଛୁ। ବହୁତ ଦିନ ଆଗରୁ ଆମେ ସ୍କୁଲର କ୍ୟାମ୍ପସ୍ଟାକୁ କ୍ଲିନ୍ କରିବା ପାଇଁ କହିଥିଲୁ। ତାପରେ ସେ ବାହାରେ ଗୁଡ଼ି ବାଲି ସବୁ ପଡ଼ିଛି, ସେଗୁଡ଼ା କ୍ଲିନ୍ କରିବା ପାଇଁ ଆମେ ବହୁତ ଥର ମ୍ୟୁନିସିପାଲିଟି ଅଫିସ୍କୁ ଲେଟର୍ କରୁଛୁ, କିନ୍ତୁ ସେମାନେ ଆମ ଲେଟର୍ ଦେଖିନାହାନ୍ତି କି ସେ ବିଷୟରେ କିଛି ଅବଗତ ବି ନଥିଲେ। ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ଆସିଲୁ ଆଉ ମ୍ୟୁନିସିପାଲିଟି ଅଫିସ୍ଟାକୁ ଘେରାଉ କରିବା ପାଇଁ ସାର୍ଙ୍କୁ ପଚାରୁଛୁ। ମାନେ ବହୁତ ଦିନ ଲେଟର୍ କଲା ପରେ ସେ ଆଜି ଯାଇକି ସେ ଗାର୍ଲସ୍ ଟଏଲେଟ୍ର ଲେଟ୍ରିନ୍ ଟ୍ୟାଙ୍କ୍ଟାକୁ କ୍ଲିନ୍ କଲେ। ବାକି ଅନ୍ୟ ସ୍କୁଲ କ୍ୟାମ୍ପସ୍ର ଯେଉଁ ଗୁଡ଼ି ବାଲି ପଡ଼ିଛି ସେଗୁଡ଼ା କ୍ଲିନ୍ କରିନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ଆସୁଛୁ ଏଠି ଘେରାଉ କରିବା ପାଇଁ। କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି? ଆଉ ନଡ଼ିଆ ଗଛ ଗୁଡ଼ା ଯେଉଁ ସ୍କୁଲରେ ପଡ଼ିଛି ସେଇଟା କେଉଁ ପିଲା ଉପରେ ପଡ଼ିବ କେତେବେଳେ କ'ଣ ହେବ ସେଥିପାଇଁ ସେମାନଙ୍କୁ ଆଗରୁ ବହୁତ ଥର ବି ଲେଟର୍ କରାଯାଇଛି, କିନ୍ତୁ କିଛି ଆକ୍ସନ୍ ସେମାନେ ନେଉନାହାନ୍ତି। ଆଚ୍ଛା କହିବେ ମ୍ୟାଡ଼ାମ୍ କେତେ ଜଣ ଶିକ୍ଷକ କେଉଁ କେଉଁ ସ୍କୁଲରୁ ଆସିଛନ୍ତି? ଆମେ ଗୋଟେ ସ୍କୁଲରୁ ଗୋପବନ୍ଧୁ ମ୍ୟୁନିସିପାଲିଟି ହାଇସ୍କୁଲରୁ ଆସିଛୁ, ପାଖାପାଖି 26 ଷ୍ଟାଫ୍ ଆସିଛୁ। ବହୁତ ଦିନ ହେଲା ଆମେ କମ୍ପ୍ଲେନ୍ କରୁଛୁ ମ୍ୟୁନିସିପାଲ ଅଫିସ୍ ଯାଇକି, ଆଜି ଆସିକି ଆଜି ସଫା କଲେ, 6 ମାସ ପରେ ଆଜି ଆସିକି ସଫା। ଏପଟେ ସବୁ ବହୁତ ଗଛ ଆଡ଼େ ପଡ଼ୁଛି, ପିଲାମାନେ ଚାଲବୁଲ କରୁଛନ୍ତି, ନଡ଼ିଆ ଗଛଟି ପୋଡ଼ ପୋଡ଼ ହେଇକି ଅଛି, କେତେ କାମରେ ପଡ଼ିବ ପିଲା ହଇରାଣ ହେବେ। ସାଇକେଲ ଷ୍ଟାଣ୍ଡ ମଧ୍ୟ ସେ ଜାଗାରେ ରହିଛି, ସେ ବଣ୍ଡରେ ସବୁ ଯାକ ସଫା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଇଟା ଏଇଟା ଦେଖନ୍ତୁ କେଉଁମାନେ ପକାଇଛନ୍ତି ଏଇଟା ଆଣିକି, କେତେ ଦିନ ହେଲା ଆମେ କହୁଛୁ କାଢ଼ୁନାହାନ୍ତି, ଏଇଠି ଆମ ସାର୍ ମାନେ ପଡ଼ି ଯାଉଛନ୍ତି। ସେଇଟା ଦେଖନ୍ତୁ ଶୁଣନ୍ତୁ, ଏବେ ଗୋଟେ ଏବେ ଯେତିକି ଏବେ ଯେମିତି କହିଲେ ଆସିକି ସବୁବେଳେ ଆସିବା କଥା ନାହିଁ, କରୋନାରେ ମୁଁ ଜାଣିନି ମୋ ପାଖକୁ ଚିଠି ଆସିନି ବୋଲି କହିଲେ। ଆପଣ କହିଲେ ଏବେ ସାର୍ ମୋ ପାଖରେ ରେକର୍ଡିଂ ଅଛି, ଆପଣ ଅଫିସିଆଲ ଲେଟର୍ ଅପଡେଟ୍ ରହୁନାହାନ୍ତି ବୋଧେ, ଆମେ କେତେ ଥର ଲେଟର୍ ଆମକୁ ଏ ଗୋଟେ ଏକା କରେସ୍ପଣ୍ଡେନ୍ସ ରହୁନି ଆଜ୍ଞା। ଫିଲ୍ଡ କାମ ସାଙ୍ଗଙ୍କୁ ସବୁ କାମ ହେଲା କି, ଆମେ ପେପର କରେସ୍ପଣ୍ଡେନ୍ସ କେତେବେଳେ ଆସିବୁ କେତେବେଳେ ନାହିଁ ସେଟା ଗ୍ୟାରେଣ୍ଟି। ଆଦିବାସୀ ହରିଜନ ପିଲା ସେମାନେ ବୁଝନ୍ତି ନାହିଁ, କିଛି ସଫା ସୁତରା ରହିବାର ଅଛି। ଆଜି ସୋମବାର, ଆଜି ଆସିଲା ଶୁକ୍ରବାର, ନାଇଁ ଦୁଇ ଦିନ ତାପରେ ସରିବାର ଛୁଟି ପଡ଼ିଗଲା ହେଲା କି। ଆପଣଙ୍କୁ ସାନିଟାଇଜର ଇନ୍ସପେକ୍ଟର ଆପଣଙ୍କୁ ଛୁଟି ଅଛି କି? ଆପଣଙ୍କର କିଏ କହିଲା ସ୍ୱିପର୍ସ କାମ କରୁନାହାନ୍ତି ଶନିବାର ରବିବାର? କାହାକୁ ଆପଣ ବୁତଉଛନ୍ତି? ଗାଡି ଯୋଉ ଯିବ ସେ କଥା ଆପଣ କାହିଁକି ଏମିତି କହୁଛନ୍ତି? କହୁଛି ଅଯଥା କଥା ଗୋଟେ କାହିଁକି କହୁଛନ୍ତି? ଆପଣଙ୍କ ଇଣ୍ଟରେଷ୍ଟ ନାହିଁ ବୋଲି କୁହନ୍ତୁ ମତେ, ଇଣ୍ଟରେଷ୍ଟ ନଥିଲା ଆଜି ଗଲା କେମିତି? ଆପଣ ମଜବୁରୀରେ ପଠାଉଛନ୍ତି, ଏବେ କରନ୍ତୁ, ଏବେ ଯାଇକି ଯେତିକି ସବୁ ଅଛି କରନ୍ତୁ, ଆମେ ଯେତିକି କମ୍ପ୍ଲେନ୍ ଦେଇଛୁ ପିଲାମାନଙ୍କର ମଙ୍ଗଳ ପାଇଁ ଆପଣ କରନ୍ତୁ।